ଋଷିପୁତ୍ରେ କୁଆଡ଼େ ଆସିଲ? ମଣିମା ସେବା କିଛି ଲେଖା କରିବ ନାହିଁ। ସତ କହୁଛ ଆସିଯାଇଛି ପର ଦେବର ଅନ୍ୟ ସେବା ଛାଡ଼ି ସତ୍ୟ ସେବା କରେ ଫଳ ପାଏ ଖଣ୍ଡିଆ କାମରାମ ପାଏ ଅଦ୍ଭୁତ ଦାନ ପାଏ ନିଧନେ ଧନମାନ ହୁଏ ପଙ୍ଗୁ ଦାନମାନ ପାଏ ଅନ୍ଧ ଚକ୍ଷୁ ଦାନ ପାଏ ଗଜା ହୁଏ ଶୁଖିଲା କାଠ କଞ୍ଚା ହୁଏ ଅନ୍ଧ ଚକ୍ଷୁ ଦାନ ପାଏ ନିଧନେ ଧନମାନ ହୁଏ ଯେ ମନମାଚ୍ଛା ପରିପୂର୍ଣ୍ଣ ହୁଏ। खंडिया मणिमान करो खंडिया क्या माफ बंद करो सत कौच तुम्हें मैंने माँ का काम प्रथम खंडिया रखी द्रोही हो गया से दिन को माँ को आगे नाक वाला धर धर मारो मुझे क्षमा मांगिला दंड पाइला समस्त मुंडिया मारो मणिमा मारो सब क्षमा करो मणिमा से बात कर किसी ने खत्ता कर सत कौच मणिमा मणिमा सारा बोला
କଥା କହିବ ନାହିଁ ସତ କହୁଛ ମଣିମାଙ୍କ ମଣିମାରେ ପାଣି ଅଭାବ ଗୃହକୁ ଦେଖାଇଦିଅ ଗୃହ ମଣିମାଙ୍କ ମନ୍ଦିରରେ ପାଣି ଅଭାବ ଗୃହକୁ ଦେଖାଇଦିଅ ଗୃହ କିଛି ଲେଖା କରିବ ନାହିଁ ସତ କହୁଛ ସମସ୍ତ ଭିତରେ